ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ଆସୁ ଦେଖି ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଗୋଟେ ବାହାରିଛି। ସତରେ ଆଜ୍ଞା, ମୁଁ ବାହାରିଲି ଭୁବନେଶ୍ୱର। ଯେହେତୁ ସେ ଆସିବେ ଆଜି, ତାଙ୍କର ଫ୍ଲାଇଟ୍ ଅଛି 8:30ରେ, ଆମେ ସେଥିପାଇଁ ବାହାରି ଆସିଲୁ ସନ୍ଧ୍ୟାବେଳୁ ଘରୁ। ଆଉ ଭୁବନେଶ୍ୱରରେ ନା ବହୁତ ହି ଟ୍ରାଫିକ୍, ଆଉ ସେଥିପାଇଁ ଆମର ଟିକେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସେ ବି ଆଗୁଆ ଆସି ଠିଆ ହେଇଥିଲେ, ତାପରେ ଆମେ ଆସି ପହଞ୍ଚିଲୁ। ବାଟରେ ଆସିଲା ବେଳ ବହୁତ ହି ସୁନ୍ଦର ଭାବରେ ଲିଚୁ ଗୁଡ଼ାକ ସଜା ହେଇଥିଲା। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏୟାରପୋର୍ଟ ଯାଇଛି, ମୁଁ ବହୁତ ହି ଖୁସି ଥିଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ଆଉ ଏୟାରପୋର୍ଟରେ ତ ପହଞ୍ଚି ଯାଇକି ତାପରେ ଆମେ, ସେ ତ ଠିଆ ହେଇଥିଲେ, ଆଉ ତାପରେ ଆମେ ଗଲାବେଳକୁ ସେ ଆସି ବାହାରେ ଠିଆ ହେଇଥିଲେ। ତାପରେ ଆଗ ସେ ଝିଅକୁ ଟିକେ ଧରିଲେ, ଗେହ୍ଲା ବି କଲେ। ତାପରେ ଆମେ ଘରକୁ ବାହାରି ଆସିଲୁ। ଘରକୁ ଆସିଲା ବେଳକୁ ଆମର 11ଟା ହେଇଥିଲା। ବାଟରେ ଆସିଲା ବେଳକୁ ପାହାଳର କିଛି ମିଠା ଆଣିଲୁ ଆଉ ରାତିର ଖାଇବା ସବୁ ନେଇକି ପଳେଇ ଆସିଲୁ। 11:30 ହେଇଥିଲା ପହଞ୍ଚୁ।